ଜାଣ କହ ମା, ମୁଁ ତ ହାତରନ୍ଧା ବହୁତ ମିସ୍ କରୁଥିଲି, ଜାଣିଛୁ କଲେଜ ଟାଇମ୍ରେ ନା ମୁଁ ତ ହାତରନ୍ଧା ସବୁବେଳେ ମିସ୍ କରିଦିଏ, ଖାଇପାରେନି। ମୁଁ ଭାବେ ବୋଧେ କଲେଜରେ ହିଁ ଭଲ ଖାଇବା ମିଳୁଛି, କିନ୍ତୁ ତୁ ଏତେ ସୁନ୍ଦର ଖାଇବା ବନଉ ନା, ମୋତେ ଏବେ ବାହା ହେଲା ପରେ ହିଁ ଜଣାପଡ଼ୁଛି। କାହିଁକିନା ବାହା ହେଲା ପରେ ନିଜେ ରୋଷେଇ କରି ଖାଇବା ପାଇଁ ପଡ଼ୁଛି, ଆଉ ନିଜ ହାତରନ୍ଧା କେବେ ଭଲ ଲାଗେନି। ମା ତୁ ବହୁତ ସୁନ୍ଦର ବନଉଛୁ, ଯାହା କହ ମା। ଆଉ ତୁ ନା ମୋ ଘରକୁ ଆସିଲେ ମୋତେ ଏମିତି ଲାଗେ ମୁଁ ପୁରା ରିଲାକ୍ସ ହେଇଯାଇଛି। ଥ୍ୟାଙ୍କ ୟୁ ମା, ଥ୍ୟାଙ୍କ ୟୁ ସୋ ମଚ୍। ମୋ ପାଇଁ ଗୋଟେ ବନା ପ୍ଲିଜ୍। ଜ୍ୱାଇଁ ପୁଅ, ଖାଇବା କେମିତି ହେଇଛି, ଭଲ ଲାଗୁଛି ତ? ଆଜ୍ଞା ମା, ଏତେ ଏକଦମ ସତ କଥା କହୁଛି, ଆପଣଙ୍କ ଖାଇବା ବହୁତ ଟେଷ୍ଟ ଲାଗୁଛି। ମୋ ଲାଗି ଆପଣ ଆଉ 2-3 ବନେଇ ଦିଅନ୍ତୁ, ମୁଁ ଖାଇଦେବି। ହଉ ରୁହ ରୁହ, ମୁଁ ତମ ପାଇଁ ଆଉ 2 ବନେଇ ଦେଉଛି, ଜ୍ୱାଇଁ ପୁଅଙ୍କ ପାଇଁ 2 ଏକ୍ସଟ୍ରା। ତୁ ଇତି ରହ, ତୋ ପାଇଁ 2 ବନେଇ ଦେଉଛି, ମିଶିକି ଖାଉ। କେତେ ଦିନ ହେଲାଣି ମା ହାତ ରନ୍ଧା ଖାଇନଥିଲା ମୋ ଝିଅ। ଯାହା ହଉ, ତମକୁ ହିଁ ମୋ ହାତ ରନ୍ଧା ଭଲ ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି। ଜ୍ୱାଇଁ ପୁଅ, ଯାହା କୁହ, ମୋ ହାତ ରନ୍ଧାର ଯିଏ ତାରିଫ କରେ ମୋତେ ତାକୁ ଖୁଆଇବାକୁ ଇଚ୍ଛା ହିଁ ବହୁତ ହୁଏ। ତମେ ବ୍ୟସ୍ତ ହୁଅନି, ତମେ ଯାଅ ରୁମ୍ରେ ଆରାମ କର, ମୁଁ ଘରେ ସବୁ କାମ କରିଦେବି। ଏସବୁ କାମ ମୋତେ ସବୁ ବଳେଇଯିବ, ମୁଁ ମୋ ଛୋଟବେଳୁ ଏସବୁ କାମ ଶିଖିଛି ମୋ ମାଠୁ। ତମେ ଯାଅ ରେଷ୍ଟ କର, ମୁଁ ସବୁ କାମ କରିଦେବି, ଯାଅ। ଆରେ ଇତି, ମା ତୁ ସବୁ କାମରେ ଏକ୍ସପର୍ଟ, ସେ ସବୁ କାମ କରିଦେଉଛନ୍ତି ଏକା। ଠିକ ଅଛି ଇତି, ଚାଲ ଆମେ ଆଜି ଫିଲ୍ମ ଯିବା, ଫିଲ୍ମ ଦେଖିକି ଆସିବା। ମା ତ ପୁରା ଏକୁଟିଆ ଘର ହିଁ ସମ୍ଭାଳିଦେବେ। ଓକେ ମା, ଆମେ ଯାଉଛୁ ଫିଲ୍ମ ଫିଲ୍ମ ଟିକେ ଦେଖିକି ଚିଲ୍ କରିକି ଆରାମସେ ରାତିରେ ଆସୁଛୁ। ଆପଣ କାମ କ'ଣ ସାରି ଦେଇଥିବେ? ମୁଁ ଶାଶୁଟା ହେଇକି ସକାଳ 6 ଉଠିକି କାମ କରିବି, ବହୁତଟା ଏପର୍ଯ୍ୟନ୍ତ ତ ହବନି। ହଁ ଏମିତି ତମେ ମୁଁ ବାହା ହେଇଛ ବୋଲି ଘର କାମ ଧନ୍ଦା କରିବନି? ହଁ ମୁଁ କହିଲେ ଏକୁଟିଆ ସବୁ କାମ କରୁଥିଲି, ମୋ ପୁଅଟାକୁ ବି ଦେଖ କେମିତି ଚୁପଚାପ ବସିଛି, କିଛି ବୋଲି କିଛି କହୁନି। ହଁ ବୋହୁରାଣୀ ଆସିଲା ବୋଲି କ'ଣ ମୁଁ ରୋଷେଇ ଘରେ ସକାଳୁ ଉଠିକି ଠିଆ ହେଇଛି, କପେ ଚା ଦେବା କି କ'ଣ କିଛି ନାହିଁ, ଏଠି ମୁଢ଼ିରେ ପିମ୍ପୁଡ଼ି ହେଇଗଲାଣି, ତାକୁ ବି ମୁଁ ପଛଡ଼ିବି। ହଁ କେତେବେଳେ ଆସୁଛି କେଜଣ, ଏଇଠି ଠିଆ ହେବି, ସେ କେତେବେଳେ ଆସୁଛି, ଆସୁ ଦଉଛି ଆଜି ତାକୁ ଭଲ କି। ବୋହୁକୁ କହିକି କ'ଣ ଲାଭ, ଆଗ ମୋ ପୁଅକୁ କୁହେ ପବନା। ଆରେ ହେ ପବନା, ଗାଁରେ ଥିଲାବେଳେ ତ ମା ଗୋଡ଼ରେ ଟିକେ କଣ୍ଟା ବାଜିଗଲା ବେଳକୁ ତ ଦେହରେ ରକ୍ତ ଝରି ପଡ଼ୁଥିଲା, ଆଉ ଏଇଠି ମା ଆସିକି ସକାଳୁ ଭୋରୁ ଏତେ କାମ କରୁଛି, ତତେ ଶୁଭୁନି କି? ଓହୋ ଏତେ ଜୋରେ କାହିଁକି ହଲେ ଡାକୁଛ, କଣ ହେଲା? ଆରେ ବାପା ଏତେ ଜୋରେ ଚିଲଉଛ କଣ, ଜଲ୍ଦି ଉଠ, ମମି ସେପଟେ ରୋଷେଇ ଘରେ ଯାଇ ସବୁ କାମ କଲେଣି, ତମେ ଏତେବେଳେ ଯାଇ କ'ଣ ଶୋଇଛ? ଯାଅ ଯାଅ, ସବୁ କାମ କରିବ, ରୋଷେଇବାସ ଘର ବେଳା ବେଳେ କେତେ କାମ ଅଛି, ଯାଅ ଜଲ୍ଦି ଯାଅ, ମମି ସବୁ କାମ କଲେଣି, ଉଠିଲ ଉଠ ଉଠ, ଚାଲ ଚାଲ ଜଲ୍ଦି ଚାଲ। କ'ଣ କ'ଣ କହିଲ? ଆରେ ଇତି, ତମେ କାନ୍ଦୁଛ କାହିଁକି? ତମେ ମୋତେ କିଛି ପଚାରନି, ମୁଁ ଭାସିଗଲି, ମୁଁ ବୁଡ଼ିଗଲି, ମୁଁ ବର୍ବାଦ ହେଇଗଲି, ମୋ ଜୀବନ ନଷ୍ଟ ହେଇଗଲା। ଆରେ ଶୁଣ, ଆରେ ଏତେ ଜୋରେ କାନ୍ଦୁଛ, ଆରେ ବାବା ମଲା ମଲା। ଆରେ ସକାଳ ଭୋରୁ କାମ ଧନ୍ଦା କରିବାକୁ ଟିକେ ବାହାରକୁ ଆସୁନୁ, ଆଉ ଏତେ ଜୋରେ କାନ୍ଦୁଛି କାହିଁକି ସେ? ଏ ପୁଅ, ବୋହୁ ଏତେ ଜୋରେ କାନ୍ଦୁଛି କ'ଣ ପାଇଁ? ଏ ମମି, ତମେ ହିଁ ପଚାର କ'ଣ ହେଲା, ସିଏ ମୋ କଥା କିଛି ଶୁଣୁନି କି ମୋତେ କିଛି କହୁନି, ବାସ ଉଠିଲା ବେଳକୁ କାନ୍ଦୁଛି କାନ୍ଦୁଛି କାନ୍ଦୁଛି। ପ୍ଲିଜ୍ ମମି, ତମେ ତାକୁ ପଚାର ତଥା ହେଲା କ'ଣ ଆକ୍ଚୁଆଲି। ଆଲେ ବୋହୁ, ତୁ ଏତେ ଜୋରେ କାନ୍ଦୁଛୁ କ'ଣ ପାଇଁ? କାରଣ ତ ସିନା କହିଲେ ଆମେ ଜାଣିବୁ। ମମି ମମି, ତମ ପୁଅକୁ ଗୋଟେ ରୋଗ ହେଇଯାଇଛି, ମମି ତମ ପୁଅକୁ ଗୋଟେ ବଡ଼ ରୋଗ ହେଇଯାଇଛି ମମି, ମୁଁ ଆଜି ହିଁ ଜାଣୁଛି। କ'ଣ ମୋ ପୁଅକୁ ରୋଗ ହେଇଯାଇଛି? ଭଗବାନ ଭଗବାନ, ମୋର ଗୋଟିଏ ବୋଲି ପୁଅ କେତେ ଉତ୍ସବ୍ରତ କରିକି ତାକୁ ଜନ୍ମ କରିଛି, କି ରୋଗ ହେଇଛି ତାକୁ, କି ରୋଗ, କି ରୋଗ ହେଇଛି ଜାଣିଛୁ ମମି? କ'ଣ କହିବି, ଏମିତି ରୋଗ ହେଇଛି, ସେ ରୋଗରେ ନା ଅଙ୍କା କିଏ କିଛି ଦେଖାଯାଉନି, ଆଉ କେତେବେଳେ ସବୁ ଦେଖାଯାଉଛି। କ'ଣ ହେଇଛି ସେ ରୋଗଟା, କ'ଣ କେମିତି ହେଲା, ମୋତେ ଟିକେ ସବୁ କଥା କହ, କେମିତି କହୁଛି ଶୁଣନ୍ତୁ। ଯେମିତିକି ମୋ ମା ଯେତେବେଳେ ଘରକୁ ଆସିଥିଲା, ଆଙ୍କ ଶାଶୁ, ମୋ ମାଙ୍କ ଶାଶୁ ନା, ମୋ ମା ଯେତେବେଳେ ଘରକୁ ଆସିଥିଲା ସେ ଘରଟା ସାରା କାମ କରୁଥିଲା, ଏମିତି କେଉଁ କାମ ନାହିଁ କି ମୁଁ କରୁଥିଲି, ମୁଁ କିଛି କାମ କରୁନଥିଲି, ସେ ଘରଟା ସାରା କାମ କରୁଥିଲା, ରୋଷେଇ କରିକି ସମସ୍ତଙ୍କୁ ଖାଇବାକୁ ଦେଉଥିଲା, ଆଉ ଏମିତିକି ସବୁ ଜିନିଷ ବନେଇକି ଦେଉଥିଲା, ଘର ଝାଡ଼ାଠୁ ଆରମ୍ଭ କରି ଘର ପୋଛା ରୋଷେଇବାସ ସବୁ କରୁଥିଲା, କିନ୍ତୁ ଆଙ୍କୁ ନା ଟିକେ ବି ଦେଖାଯାଉ ନଥିଲା, ଟିକେ ବି ନାହିଁ, ମାନେ ଏତେ ଟିକେ ବି ଦେଖାଉ ନଥିଲା, ଆଉ ଆଜି ନା ତମେ ଖାଲି ରୋଷେଇ କରି କୁଲାଟାକୁ ଠାଉ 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 କରି ଥର ବାଡ଼େଇ ଦେଇଛ, ଆଙ୍କୁ ପୁରା ସବୁ ଦେଖାହଲ, ଆଉ ମୋତେ ଆସି କହୁଛନ୍ତି ମୋ ମା ରୋଷେଇ ଘରେ ଏକା ଅଛି, ମୋ ମା ବି ତ ଏକା ଥିଲା ନା, ଆଙ୍କୁ ଦେଖାଯାଉ ନଥିଲା, ଏବେ କିନ୍ତୁ ତମେ ଦେଖାଗଲା, ଏତେ ବଡ଼ ରୋଗ ହେଇଛି ମମି, ଟ୍ରିଟମେଣ୍ଟ କେମିତି କରେଇବି ଆଉ କେଉଁଠି କରେଇବି।